ମଧୁର ଶବ୍ଦ ଯାହା ବିନା ଏ ସାରା ଦୁନିଆ ସ୍ତବ୍ଧ। ସ୍ୱାର୍ଥ ବଳରେ ଦୁନିଆରେ ମରିଯିବା ପାଇଁ ତ ଅନେକ କାରଣ ରହିଛି, କିନ୍ତୁ ବଞ୍ଚିବାର ଏକମାତ୍ର କାରଣ ହେଉଛି ମୋ ମା। ସେଦିନ ମୋ ଦୁନିଆ ଅନ୍ଧକାର ଥିଲା, ଆଖି ବନ୍ଦ ଥିଲା, କିନ୍ତୁ ଯେତେବେଳେ ମୁଁ ଆଖି ଖୋଲି ଦୁନିଆ ଦେଖିଲି, ଜୀବନରେ ପ୍ରଥମ ଥର ମୋ କାନ୍ଦ ଦେଖି ମୋ ମା ହସିଥିଲା। ମୋ ହାତ ଧରି ସେ ମୋତେ ଚାଲିବା ଶିଖାଇଲା। ଅନ୍ଧାର କୋଣରେ ସତେ ଯେମିତି ସରକାର ସବୁ ସୁଖ ମିଳିଯାଉଥିଲା। निजे छेना लुगा पिंधि आमको नुआ लुगा दियंती, किंतु बापा को बुझु बुझु आमर डिग्री जाए। आसेतेबेले बापा पालटे जेते आकाश तारा। बापा तुम हाथ मो मुंड उपरे अछि सत, हेले मो भाग्यवान